ପଶ୍ଚିମବଙ୍ଗରେ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ନୂଆ କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତେ ବାଧ୍ୟତାମୂଳକ ଭାବେ 14 ଦିନିଆ କ୍ୱାରେଣ୍ଟିନରେ ରହିବେ। ସେହିପରି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ସମସ୍ତ ରାସ୍ତାରେ କଡ଼ାକଡ଼ି ହେବ ଚେକିଂ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ପଶ୍ଚିମବଙ୍ଗରୁ ଫେରୁଥିବା ବ୍ୟକ୍ତି ଚାହିଁଲେ ପେଡ୍ କ୍ୱାରେଣ୍ଟିନରେ ରହିପାରିବେ, ବିମାନରେ ଆସିଲେ ବି କ୍ୱାରେଣ୍ଟିନରେ ରହିବେ, ତେବେ ହୋମ୍ କ୍ୱାରେଣ୍ଟିନରେ ଯାଇପାରିବେନି କୌଣସି ବ୍ୟକ୍ତି। 2ଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଘରକୁ ଯାଇପାରିବେ। ପଶ୍ଚିମବଙ୍ଗରେ ଭୟଙ୍କର ହୋଇଛି କରୋନା ଭାଇରସ, ସେଠାରେ ଅଧିକ ଭୟଙ୍କର ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ। ରାଜ୍ୟକୁ ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଗତ କିଛି ଦିନ ଧରି କୋଭିଡ୍ ପଜିଟିଭ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତଗତିରେ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି, ଏବଂ ମୋଷ୍ଟଲି ଛତିଶଗଡ଼ ବର୍ଡ଼ରରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ବହୁତ ଅଧିକା କେସ୍ ହେଉଥିଲା, ବର୍ତ୍ତମାନ ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ମେଜର୍ ଥ୍ରେଟ୍ ଅଛି ଆମେ ଯାହା ଦେଖୁଛୁ, ୱେଷ୍ଟବେଙ୍ଗଲରେ ଯେଉଁ ଜେନେରାଲ ଇଲେକ୍ସନ୍ ଚାଲିଛି, ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ଼ ପଜିଟିଭ କେସ୍ ଡିଟେକ୍ସନ୍ ହେଉଛି, ମୋର ଦେନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ଼ର, ଯେଉଁଟାକି ବହୁତ ଭୟଙ୍କର ଭାଇରସ, ସେଇଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହୋଇଛି। ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ SP ମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି। ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ରାସ୍ତା ସବୁ ଅଛି ସବୁ ରାସ୍ତାରେ ସେମାନେ ଚେକ୍ପୋଷ୍ଟ କରିବେ, ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ସମସ୍ତଙ୍କୁ ଚେକିଂ କରାଯିବ, ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RT-PCR ନେଗେଟିଭ ରିପୋର୍ଟ ବା 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର TMC ଯେଉଁ ଅଛି କ୍ଲଷ୍ଟର TMCରେ ତାଙ୍କୁ 14 ଦିନ ପାଇଁ ରଖାଯିବ। ସରକାରଙ୍କ ତରଫରୁ ବର୍ଡ଼ର ଏରିଆରେ କଲେକ୍ଟରମାନେ ଆକୋମୋଡେସନ୍ ଆରେଞ୍ଜ କରିଛନ୍ତି, ସେଠି 14 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ସେମାନଙ୍କୁ ଖାଇବାକୁ ଦିଆଯିବ। ଏବଂ ଯେଉଁମାନେ ଚାହିଁବେ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେମାନେ ରହିପାରିବେ। ଯେହେତୁ ସେମାନେ ଚାହିଁବେ ସେମାନଙ୍କ ପାଇଁ ଲଜିଂ ହାଉସ୍ ଏବଂ ହୋଟେଲ ଆମେ ନିୟରେଷ୍ଟ ଟାଉନ୍ମାନଙ୍କରେ ମଧ୍ୟ ଆରେଞ୍ଜ କରିବୁ, ଏବଂ ସେଠି ସେମାନେ ପେମେଣ୍ଟ କରିକି ସେମାନେ ରହିପାରିବେ, କିନ୍ତୁ 14 ଦିନ ରଖାଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରୁ ଯେଉଁ ଫ୍ଲାଇଟ୍ ସବୁ ଆସୁଛି ଭୁବନେଶ୍ୱରକୁ ଏବଂ ଝାରସୁଗୁଡ଼ାକୁ, ସେ ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଆସିବେ ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ବା ପେମେଣ୍ଟ ବେସିସ୍ରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରାହେଇଛି ହୋଟେଲ୍ସ ବା ଲଜିଂରେ, ସେଠି ମଧ୍ୟ ସେମାନଙ୍କୁ ରଖାଯିବ। ସେମାନେ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ଦାସ। ରଞ୍ଜନ, ବର୍ତ୍ତମାନ ଯେଉଁ ସୂଚନା ଦେଉଥିଲେ ଯେ ମୁଖ୍ୟ ଶାସନ ସଚିବ ଯେଉଁ କଥା କହୁଥିଲେ ଯେ ବାସ୍ତବିକ ଭାବରେ ପଶ୍ଚିମବଙ୍ଗରୁ ଯେଉଁମାନେ ଆସିବେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବେ, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଛି, ଯାହା ଅଧିକ ସାଂଘାତିକ। ତେବେ ବର୍ତ୍ତମାନ କିଭଳି ଚାଲିଛି, ଯେଉଁ କୁହାଯାଉଥିଲା ଯେ ପଶ୍ଚିମବଙ୍ଗର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି ସେଗୁଡ଼ିକ କଡ଼ା ଯାଞ୍ଚ କରାଯିବ, ଚେକିଂ କରାଯିବ, କ'ଣ ରହିଛି ପୁରା ସ୍ଥିତି? ରଞ୍ଜନ, ଶୁଣିପାରୁଛନ୍ତି, ବର୍ତ୍ତମାନ ଯେଉଁ ସବୁ ଚେକିଂ ପଏଣ୍ଟ କରାଯାଇଥିଲା ପଶ୍ଚିମବଙ୍ଗରୁ ଓଡ଼ିଶାର ଯେଉଁ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ସେଠି ଚେକିଂ କରାଯିବ ବୋଲି ଯାହା କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିଭଳି ଚାଲିଛି ଚେକିଂ? ନିଶ୍ଚିତ ପକ୍ଷେ ଚିନ୍ମୟୀ, ଦେଖନ୍ତୁ ଯୋଉ ପଶ୍ଚିମବଙ୍ଗ ବର୍ଡର ଅଛି, ଯୋଉ ଆମର ମୟୂରଭଞ୍ଜ ଜିଲ୍ଲାକୁ ସଂଲଗ୍ନ କରୁଛି, ଯୋଉ ବର୍ଡରଟି ଅଛି ଚକସୁଳିଆପଦା ବର୍ଡର ଠାରେ ଆମେ ବର୍ତ୍ତମାନ ରହିଛୁ। ଯୋଉ ଚକସୁଳିଆପଦା ବର୍ଡର ରହିଛି ପରିସ୍ଥିତି ରହିଛି, ସେ ପରିସ୍ଥିତି କହିବାକୁ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଅବାଧରେ ବର୍ତ୍ତମାନ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଯୋଉ ବେଙ୍ଗଲ ପଟୁ ୱେଷ୍ଟବେଙ୍ଗଲ ପଟୁ ଅଛି ରାସ୍ତା ରହିଛି, ସେ ରାସ୍ତାରେ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି ଚେକିଂ ଟିକେ ଆରମ୍ଭ ହେଲା, ଯାହା ଆମ ସମ୍ମୁଖରେ ମଧ୍ୟ ଆରମ୍ଭ ହେଲା ଆମେ କହିପାରିବା। ଯୋଉ ଗତକାଲି ଯେଉଁ କଥା କୁହାଯାଉଛି, ଗତକାଲି ପାଖରୁ ରାଜ୍ୟ ସରକାର ଗୋଟେ ପ୍ରକାରର ସମସ୍ତ ପ୍ରକାରର ଯେତେବେଳେ ସୂଚନା ଦେଇସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛନ୍ତି, ତାର ପରିପ୍ରେକ୍ଷୀରେ ଯୋଉ କୁହାଯାଉଛି ମୟୂରଭଞ୍ଜ ଜିଲ୍ଲାର
जो पुलिस विभाग अच्छे पुलिस विभाग गत काली कड़ा पहरा आम सम्मुखें सीधा सड़क पुलिस आसिक आम सम्मुखें पहुंचले बर्तमान मुझे चित्र देखा चाहिए देखते पुलिस बर्तमान समुदाय कह दु तीन जन पुलिस आसिक पहुंचे जहां कहुपे बर्तमान चेकिंग आरंभ हो ये हूँ पश्चिम बंग सीमांतवर्ती इलाका जो चक्सयापदा बॉर्डर कहुए यहीठार ही बॉर्डर रही पश्चिम बंग को भाग करा को बर्तमान मयूरभ जिलार ये हूँ चेकपोस्ट रही है गोटे पक्ष कहुपे जो मुझे चित्र देखा चाहिए देखते सीधा सड़क ये बॉर्डर रही जो गेट जो लेखा पश्चिम बंग सीमांतवर्ती इलाका अच्छी एटारे सीधा सड़क चित्र रही लोक मैंने बर्तमान बैक रे चली चली हो अटो रे होवासिया कर बर्तमान एठार स्थानीय अंचलवासी अच्छा स्थानीय अंचलवासी तो कहवा अनुसार एठार बर्तमान आहरी कड़ा सुरक्षा दरकार हो बॉर्डर रही बॉर्डर सीमा को सिल करने दरकार होने गोटे पक्ष आम पाखे अच्छा पुलिस प्रशासन को अधिकारी जन अच्छा आम सीधा सब तक कथ रखा जो बॉर्डर सिल कथा होते पहुंचे के आरंभ होगा बर्तमान पिस्थित अच्छे रंजन बहुत बहुत धन्यवाद आपंकर समस्त सूचना शुणुते आम प्रतिनिधि रंजन दास आम सहित जोड़ी होते हैं और मयूरभंज में पश्चिमबंग सीमांत जो सब रही अंचलगुड़िक कड़ा चेकिंग चलती से नहीं अधिक सूचना देते हैं।